ଆପଣଙ୍କର ସମୟ ଅନୁଯାୟୀ ଏଗୁଡ଼ିକ ହେଉଛି ଓଡ଼ିଶା ଓ ଜାତୀୟ ସ୍ତରର ମୁଖ୍ୟ ଖବରଗୁଡ଼ିକ। ଆଜିର ମୁଖ୍ୟ ଖବର ହେଡଲାଇନ୍ସ, 30 ଅକ୍ଟୋବର 2025। ଓଡ଼ିଶା ଖବର। ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି କ୍ୟାବିନେଟର ଏକ ଜରୁରୀ ବୈଠକ ବସିବାର ସମ୍ଭାବନା। ରାଜ୍ୟ ପାଇଁ କିଛି ବଡ଼ ନିଷ୍ପତ୍ତି ଉପରେ ଚର୍ଚ୍ଚା ହୋଇପାରେ। ଲଘୁଚାପ ଜନିତ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଚାଷୀକୂଳ ଚିନ୍ତାରେ। ଜଳ ସମସ୍ୟା ଉତ୍କଟ। ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ବଢ଼ିବାରୁ ସରକାର ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ସାଇବର ଥାନା। ସାଇବର ଅପରାଧକୁ ମୁକାବିଲା ପାଇଁ ରାଜ୍ୟରେ ଖୁବ୍ ଶୀଘ୍ର ଆଉ 9ଟି ନୂତନ ସାଇବର ପୋଲିସ ଷ୍ଟେସନ ଖୋଲାଯିବ। ନିଯୁକ୍ତି ଖବର। ବିଭିନ୍ନ ସରକାରୀ ବିଭାଗରେ ଖାଲିଥିବା ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଜାତୀୟ ଓ ଅନ୍ତର୍ଜାତୀୟ ଖବର, ନ୍ୟାସନାଲ ଇଣ୍ଟରନ୍ୟାସନାଲ ନ୍ୟୁଜ୍। କୋଭିଡ ସତର୍କତା। ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବୃଦ୍ଧି ପାଉଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସମସ୍ତ ରାଜ୍ୟକୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଆର୍ଥିକ ସ୍ଥିତି। ମୁଦ୍ରାସ୍ଫୀତି ଏବଂ ବଜାର ସ୍ଥିତି ନିୟନ୍ତ୍ରଣ ପାଇଁ ରିଜର୍ଭ ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ସୀମା ବିବାଦ। ଭାରତ ଚୀନ ସୀମାନ୍ତରେ ସାମରିକ ପ୍ରସ୍ତୁତି ନେଇ ପ୍ରତିରକ୍ଷା ମନ୍ତ୍ରଣାଳୟର ସମୀକ୍ଷା। ସେନାର ମୁଖ୍ୟ ନିରୀକ୍ଷଣ କରିବେ। ନିର୍ବାଚନ ପ୍ରସ୍ତୁତି। ଆସନ୍ତା ବର୍ଷ ହେବାକୁ ଥିବା କେତେକ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଦଳମାନଙ୍କର ପ୍ରସ୍ତୁତି ଜୋରଦାର। ଖାଦ୍ୟ ଓ ପୁଷ୍ଟି। ଦେଶକୁ ସୁପୋଷିତ ଭାରତରେ ପରିଣତ କରିବା ଲକ୍ଷ୍ୟ ନେଇ କେନ୍ଦ୍ର ସରକାରଙ୍କ ପୋଷଣ ମାସ କାର୍ଯ୍ୟକ୍ରମର ଉଦ୍ଯାପନ ସମାରୋହ ଅନୁଷ୍ଠିତ। ଅନ୍ୟାନ୍ୟ ଖବର, ଅଦର ନ୍ୟୁଜ୍। ଦୁର୍ଘଟଣା ଖବର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣା ଘଟି କେତେକଙ୍କ ମୃତ୍ୟୁ ହୋଇଥିବା ସୂଚନା। ଜଗନ୍ନାଥ ସଂସ୍କୃତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବକମାନଙ୍କ ପାଇଁ ନୂତନ ନିୟମାବଳୀ ଜାରି। ଆପଣ ଯଦି ଏହି ଖବରଗୁଡ଼ିକ ମଧ୍ୟ